ମାଙ୍କର ପୀଠରେ ବର୍ତ୍ତମାନ ସପ୍ତମୀ ପୂଜା ଚାଲିଥିବା ସମୟରେ ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକରେ ଆଜି ଷଷ୍ଠୀ ପୂଜା ଚାଲିଛି ଏବଂ ଷଷ୍ଠୀ ପୂଜା ରାତିରେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଯେଉଁଭଳି ଭାବରେ ଦେଖାଇଥିଲୁ, ବିଭିନ୍ନ ପୂଜା ମଣ୍ଡପର ତୋରଣ ଆମେ ଯେଉଁଭଳି ଭାବରେ ଆପଣଙ୍କୁ ଦେଖାଇଥିଲୁ, ଆକର୍ଷଣୀୟ ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ସେହିଭଳି ଢଙ୍ଗରେ ଯଦି ଦେଖିବା ତେବେ ଶହୀଦ ନଗରର ପୂଜା ମଣ୍ଡପର ଯେଉଁ ତୋରଣ ରହିଛି ତାହା ବେଶ ଆକର୍ଷଣୀୟ ହୋଇଛି। ଗୋଟିଏ ପରିକଳ୍ପିତ ଢଙ୍ଗରେ ପାରମ୍ପରିକ ଡିଜ୍ନି ୱାର୍ଲ୍ଡ ବା ପରି ମହଲ ପ୍ରସ୍ତୁତ କରିଛନ୍ତି। ତେବେ ଆମେ ତୋରଣ ଦେଖୁଛୁ, ତୋରଣଟି ବେଶ ଆକର୍ଷଣୀୟ ହୋଇଛି। ପରି ମହଲ କିଏ କହୁଛନ୍ତି ତ କିଏ କାହାକୁ ପାରମ୍ପରିକ ଡିଜ୍ନି ୱାର୍ଲ୍ଡ ବୋଲି କହୁଛନ୍ତି, ଆଉ କଣ ବିଶେଷତ୍ୱ ରହିଛି ବର୍ତ୍ତମାନ ସମୟରେ? ଆମର ପୂଜାର ବିଶେଷତ୍ୱଟି ହେଲା ଇଏ ମଣ୍ଡପ ତୋରଣ, ଆକର୍ଷଣୀୟ ତୋରଣ ସହିତ ଆମର ମାଙ୍କର ଯୋଉ ଚାନ୍ଦି ମେଢ ଏବଂ ମାଙ୍କର ଯୋଉ ସୁନାର କିରଟି ବା ମକୁଟ ଯୋଉ କଥା କୁହାଯାଉଛି, ସିଏ ହେଉଛି ଗୋଟେ ବଡ ଆଟ୍ରାକ୍ସନ ଲୋକଙ୍କର। ସେଇଟାକୁ ଯେତେବେଳେ ଝଲସି ଉଠେ ସମସ୍ତ ଲୋକ ଆସି ସେଠି ପହଞ୍ଚନ୍ତି ମାଙ୍କ ଦର୍ଶନ କରିବା ପାଇଁ, ତା ସହିତ ଆଶୀର୍ବାଦ ମଧ୍ୟ ଭିକ୍ଷା କରନ୍ତି ମାଙ୍କର। ଆଉ ଯୋଉ ଦେଖୁଛନ୍ତି ଆପଣ ବଜାର ଲାଗିଛି, ମୀନା ବଜାର ଲାଗିଛି, ଭଜନ କରାଯାଉଛି, ଇଏ ସମସ୍ତ ଗହଳି ଭିତରେ ସମସ୍ତେ ନିଜକୁ ଗୋଟେ ଆଧ୍ୟାତ୍ମିକ ସାଂସ୍କୃତିକ ସାମାଜିକ ପରିବେଶ ଭିତରେ ହଜେଇ ଦିଅନ୍ତି ଲୋକ ଆ ଭିତରେ। ଏବଂ ବିଶେଷ ଆକର୍ଷଣ କଥା ହେଉଛି ଯେ ଏଠି ଶାନ୍ତି ଶୃଙ୍ଖଳାର ସହିତ ଆମର ଟୋଟାଲ ଅଲ୍ କର୍ମକର୍ତ୍ତା ଭଲେଣ୍ଟିୟର୍ସ ପୋଲିସ ବାହିନୀ ସମସ୍ତେ ଲାଗି ପଡ଼ିଥାନ୍ତି ଆକୁ ବ୍ୟାପକ ଭାବରେ ସହଯୋଗ କରି ସମସ୍ତଙ୍କୁ ଟିକେ ଦର୍ଶନ ଦେବା ପାଇଁ। କେତେବେଳେ କଣ ପୂଜାର ବିଧି ରହିଛି? ଆମର ଆଜି ଯେହେତୁ ପୀଠରେ ମା ବି ଅଛନ୍ତି, କିନ୍ତୁ ଆମର ଯୋଉ ଷଷ୍ଠୀ ସପ୍ତମୀ କଥା ଆସନ୍ତାକାଲି ସବୁ ହବ, ବେଲବରଣୀ ହବ, କଳସ ହବ କାଲିଠୁ ଆରମ୍ଭ ହବ ଏବଂ କାଲି ମଧ୍ୟ ଚକ୍ଷୁଦାନ କରାଯିବ, ସେ ସବୁ କରାଯିବ ଆସନ୍ତାକାଲି, କାଲିଠୁ ପୁରା ଦଶମୀ ପର୍ଯ୍ୟନ୍ତ। ହଁ, ଆଜି ବେଲବରଣୀ ଆଜି ସରିଯିବ କିନ୍ତୁ ସନ୍ଧ୍ୟାବେଳେ, ଏବଂ କାଲିଠୁ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେ ସମୟ ଭିତରେ ଯାହା କିଛି ଅଛି ଲୋକ ଆସିବେ, ଯିବେ, ବସିବେ, ଏହି କାର୍ଯ୍ୟକ୍ରମ ମଧ୍ୟ ମାଙ୍କର ଚାଲିବ। ଏହି ପୂଜା ମଣ୍ଡପର ଯେଉଁ ଶୈଳୀ କଥା ଆପଣ କହୁଛନ୍ତି ଗୋଟେ କାଳ୍ପନିକ ଢଙ୍ଗରେ ପ୍ରସ୍ତୁତ କରାଯାଇଛି, ଦେଖଣ ହାରି ଯାଉଛନ୍ତି ଯେ ଘଡ଼ିଏ ରହିକି ଦେଖୁଛନ୍ତି, ଏଭଳିଆ ଚିନ୍ତାଧାରା କେମିତି ଆସିଛି? ଦେଖନ୍ତୁ, ଏହାର ଶ୍ରେୟ ତ ମୁଁ ଦେବି ଆମ ୟଙ୍ଗର ଟିମ୍ ଯେଉଁମାନେ ଅଛନ୍ତି ସେମାନେ ଏଇଟାକୁ ଆକ୍ଚୁଆଲି ଡିଜାଇନ୍ କରିଥିଲେ। କାରଣ ଗତ ବର୍ଷ ଯୋଉ ଆମେ ଯୋଉ କପି କରିଥିଲୁ ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିରକୁ କପି କରିଥିଲୁ, ତାପରେ ସେମାନେ ଡିସାଇଡ୍ କଲେ ପୂଜା ସରୁସରୁ ଯେ ଭାଇ ଏଥର ଆମ ଗୋଟେ ନୂଆ କିଛି କରିବା, ଯୋଉଟାକି ଶହୀଦ ନଗର ଯେମିତି ଆମର ପ୍ରତିବର୍ଷ ଗୋଟେ ଅଲଗା ମେଡ଼ଲ ହୁଏ ସେମିତି ସେମିତି ଗୋଟେ ନୂଆ ଗୋଟେ ଆମେ କରିବା। ତ ତା ପାଇଁ ଶ୍ରେୟ ଦେବୀ ଆମର ଯୋଉ ଜୁନିୟର ଭାଇମାନେ ଅଛନ୍ତି ସେମାନେ ଆକ୍ଚୁଆଲି ଏଇଟା ପୁରା ଡିଜାଇନ୍ କରି ଏଇଟା କରିଛନ୍ତି। ଯୁବକ ମାନଙ୍କର ଚିନ୍ତାଧାରା ରହିଛି ଏତେ ସୁନ୍ଦର କାଳ୍ପନିକ ଗୋଟିଏ ମହଲ ପ୍ରସ୍ତୁତ କରିବା ପାଇଁ ନିଶ୍ଚିତ ଭାବରେ। ତେବେ ଭୁବନେଶ୍ୱର ଭିତରେ ଯେଉଁ ସବୁ ତୋରଣ ପ୍ରସ୍ତୁତ କରାଯାଇଛି ଏହି ତୋରଣ ଗୁଡ଼ିକ ବେଶ ଆକର୍ଷଣୀୟ ହୋଇଛି, ସମସ୍ତଙ୍କ ତୋରଣ ଜଣଙ୍କଠୁ ବଳି ଜଣଙ୍କର ହୋଇଛି। ତେବେ ଶହୀଦ ନଗର ପୂଜା କମିଟିର ଯେଉଁ ତୋରଣଟି ପ୍ରସ୍ତୁତ କରାଯାଇଛି ନିଶ୍ଚିତ ଭାବରେ ତାହା ଆକର୍ଷଣୀୟ ହୋଇଛି ଏବଂ ଏଠି ଦେଖଣାହାରି ଘଡ଼ି ଅପେକ୍ଷା କରି ଠିଆ ହୋଇ ଦେଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।